ତ ଫ୍ରେଣ୍ଡସ୍, ଆପଣମାନେ ବୋଧେ ଦେଖିକି ଭାବୁଥିବେ ଯେ ମୁଁ ବୋଧେ ଡ୍ରେସ୍ ଦୋକାନ ଖୋଲିବା ଷ୍ଟାର୍ଟ କଲି। ସେମିତି ଜମା ନାହିଁ। ଏଇସବୁ ମୋର ଡ୍ରେସ୍। ଏଇଟା କାଲି ବାବା ମାମା ଯାଇଥିଲେ କଟକ, ମୋ ପାଇଁ ନେଇ ଆସିଥିଲା ଏଇଟା। ଡ୍ରେସ୍ କେଉଁଟା ଆପଣମାନଙ୍କୁ ୟା ଭିତରୁ ଭଲ ଲାଗୁଛି, କମେଣ୍ଟ କରି କହିବେ। ଆଉ ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ନଅଟା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, କମେଣ୍ଟ କରି କହିବେ ମୋର ଡ୍ରେସ୍। ଆଉ ୟାକୁ ଭାବୁଛି ମୁଁ କେଉଁଠି ରଖିବି ବୋଲି, କାହିଁକି ନା ମୋ କବର୍ଡ଼ ପୁରା ଲୋଡ଼୍। ମୁଁ ଆପଣମାନଙ୍କୁ ମୋ ଗଡ଼ରେଜ୍ ଭିଜୁଆଲ୍ ଦେଖୁଛି, ଦେଖନ୍ତୁ। ମାନେ ଏଇ ସବୁ ଲୋଡ଼୍। ଏଠି ଯେତିକି ସବୁ ଅଛି, ଅନ୍ଧାରରେ ଦିଶୁନଥିବ, ଏଗୁଡ଼ା ସବୁ ଟୋଟାଲ୍ ଉପରେ ଡ୍ରେସ୍। ଆଉ ବାକି ରହିଲା ଏଇ ତଳେ। ତଳେ ଦେଖନ୍ତୁ, ଏଗୁଡ଼ା ସବୁ ଲୋଡ଼୍। ଇଏ ବି ଭିତରେ। ମୁଁ ଭାବୁଛି ଏଗୁଡ଼ା ସବୁ କେଉଁଠି ରଖିବି। ତ ଆପଣମାନେ ଦେଖିଲେ ତ, ଆପଣମାନେ ବହୁତ ଜଣ ଭାବୁଥିବେ ଯେ ମୁଁ ସବୁବେଳେ ଏଇ ରେଡ଼୍ କଲର୍ଟା ପିନ୍ଧିକି ପ୍ରାୟ ଟାଇମ୍ ରିଲ୍ସ ପକାଏ, ବ୍ଲଗ୍ ପକାଏ। ଆପଣମାନେ ଭାବୁଥିବେ ବୋଧେ ମୋର ଡ୍ରେସ୍ ପଟା କିଛି ନାହିଁ। ତ ସେ ଭିଜୁଆଲ୍ ତ ଆପଣମାନଙ୍କୁ ଦେଖେଇଲି, ଦେଖିଲେ ମୋର ଅଛି କି ନାହିଁ। ମୋତେ ଏଇଟା ପିନ୍ଧିବାକୁ ଭଲ ଲାଗେ ଏଇଥିପାଇଁ ଯେ ଏଇଟା ବହୁତ ସଫ୍ଟ ଆଉ ମାନେ ସର୍ଟ ବି ଅଛି, ସଫ୍ଟ ବି ଅଛି। ସେଇ ଯୋଗୁଁ ମୋତେ ଟିକେ ପିନ୍ଧିବାକୁ ଭଲ ଲାଗେ। ତ ଏମିତି ମୁଁ ସେଥିପାଇଁ ଘରେ ନର୍ମାଲ୍ ସବୁ ପିନ୍ଧେ। ମୁଁ କାହାକୁ କହିବାକୁ ଚାହେଁ ଯେ ମୋର ଏତିକି ଅଛି ବୋଲି, ମୁଁ ସେଇଟା କହୁନି ଆପଣମାନଙ୍କୁ। ଆପଣମାନେ ବହୁତ ଜଣ ଭାବୁଥିବେ, ମୁଁ ଏଥିରେ ରିଲ୍ସ ବି ପକାଇ ଦିଏ, ଡ୍ରେସ୍ରେ ବ୍ଲଗ୍ ବି ପକାଏ। ସେଇଥିପାଇଁ ଆପଣମାନଙ୍କୁ ଟିକେ ଜଣେଇଦେଲି। ତ ସେତିକି ଡ୍ରେସ୍ ମୋର, ସେଇଟା କାଲିର ଆଇଛି। ତ ସେଗୁଡ଼ା ଯେହେତୁ ମାମୁଁ ଘରକୁ ଯିବି, ବାବା କହିଲେ ଯଦି ଡ୍ରେସ୍ ନ ଆଣିଦେବ ତ ମୁଁ କୁଆଡ଼େ ଯିବିନି। ସେଥିପାଇଁ ଯାଇକି ନେଇ ଆସିଛି। କେଉଁଟା ଭଲ ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଆଉ ସାମ୍ପୁ, କଣ୍ଡିସନର୍ ଆଣିଥିଲେ, ସେଇଟା ଆଉ କ'ଣ ଦେଖେଇବି? ସେଥିପାଇଁ ମୋ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, like, comment, share and subscribe। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।